हाय फ्रेंड्स जय जगन्नाथ केमी अच्छे आपण मैंने मु भलर अच्छी आज चलते मु वीडियो नहीं आसुच्ची आम गाँव में यात्रा होची यात्रा किसी आपण को वीडियो भी देखी वीडियो भी मोर बहुत दिन है पड़ी नाला कौन प्रॉब्लम थी से पकई नी आगू चलते कहि सबकि कौन पकाऊ नी चलते एवं एंजॉय करवा यात्रा आम गाँव में केमती हो देखु आपण फ्रेंड्स ये जो भाई जनक गीत गाँव सी आम गाँव जन कलाकार सी भी भजन रे जाती गीत गाइया को निजर भी गोटे भजन ग्रुप अच्छी आउ भाई गीतटी जदि आपण मानक भल लगुच कमेंट माध्यम निहाती जनइबे मु आपण को तांकर गीत ए शुणाऊँ फ्रेंड्स भाई गीतटी आपन को केमती लगला से एमती भजन संध्या जाती ना से केमती गाइले आपण मैंने कमेंट माध्यम निहाती जनइबे चलते आगू फ्रेंड्स ये तो देखिले किसी मेलोडी आहरी आगू आप यात्रा स्टार्ट हो आप यात्रा देखेबी यात्रा आम कौ पार्टी माटी आनीनु आम निजे गाँ छुआ मिसिकी करूँ देखो यात्रा केमी कमेंट माध्यम प्रभु केते नंबर बुकावे तो से स्त्री लुकोटा ता नाकु धरी ता कान पाखरे पुणी मो मुहर फुकीबी तो मत पाप हबनी बसा बापा कहती जदि किसी पाप कले ता जीवन बची जाउची ताले सेटा भगवान के पाखरे पापर गंती करा जायनी से पाप हो कि पुण्य हो से कथा मु जानिनी मु निश्चय से स्त्री लोकटा बचैबी हां निश्चय बचैबी अरे किया तुम्हें काहे के मते बचाइलो मु मरिबा को चाहूची काहे के तुम मरिबा को चाहूचो कोन आइची तमरो तमे कोन पुराण पढ़ी ना सात जन्मर पुण्य पर ये मनुष्य जन्म मिले ताछा तमे समिति भूल काहे करूथिलो तमे कोन जानि ना आत्महत्या महापाप हां मु जानि फ्रेंड्स ये आम गाँ छुआंकर देखो कोविड नाटक आउ केमिति है आप कमेंट माध्यम निहाती जनइबे आगू देखा
ମୁଁ ତୁମକୁ ଟିକେ ଭଲ ପାଇବାର ହାତ ଆରେ ତୁମେ ସେଦିନ ଗାଳରେ ଦେଇଥିଲ ସାପ ଆଜି ଆଜି ଏଠି କେହି ନାହାନ୍ତି ଏଠି ଖାଲି ତମେ ଆଉ ମୁଁ ଆରେ ଆସ କହୁଛି देखो जगन तुम्हें मोर एते बड़े सर्वनाश करली छोड़ मते छोड़ दियो ମୁଁ ବିଜୟର ଟିକା ପିନ୍ଧିବା ସୁନ୍ଦର ହରି ହରି ଏକରେ ତୁଳସୀ ମାଳ ଉପରୁ ମଥୁରା ଚାଲେ ସହରୀ ଲୀଳା ଆଉ ଝିଅ ମତେ ବିରୁଦ୍ଧ କଲା ହରି ଦିଏ ତାର ଝିଆ ପାଲା ଆରେ ଆସ ଏଠି କେହି ନାହାନ୍ତି ଆରେ ଆସ ମୋ ଘର ଭିତରେ ରହି ମୋ ପୁତୁରା ଗାଲ ଉପରକୁ ଚାପୁଡା ଲଗାଇଲେ ଆରେ ମାଉସୀ ତୁ ଆଉ ଜମା ମତେ ବାଧ୍ୟ କରିବୁନି ତୁ ତୋ ଘରକୁ ଆଉ ଜମା ଆସିବୁ କଣ ହେଲା ଏଇ ତୁ ଆମ ତାକୁ ବାପନା କରି ଘରେ ଭିତରୁ ନେଇଯିବୁ ଏଇଠି ଭାଇ କଣ? ତମ ମୁଣ୍ଡ ଠିକ ଅଛି ତ ଏ ମୋ ମୁଣ୍ଡ ଠିକ ଅଛି ତୋ ମୁଣ୍ଡ ଯଦି ଖରାପ ଅଛି ଯା ଡାକ୍ତର ଦେଖେଇ ଦେଇ ଔଷଧ ନେଇ ଆସିବୁ ଶୁଣନ୍ତା ତୁ ତ କାଲି ବହୁତ ବଡ଼ ବଡ଼ ଭାଷଣ ଦଉଥିଲୁ କହିଲୁ କଣ ନା ମୋ ପୁଅ ଭଗିଆ ପ୍ରଭୁ ରାମଚନ୍ଦ୍ର କେବେ ମୋ କଥାରୁ ବାହାରି ଯିବନି ଆଜି ଏମିତି ହେଲ ଦିନ ଲଗେଇଦେଲା ପୁରା ଆଲୁଅ କରି ପକେଇଲା ମାମୁ ଯେତିକିରେ ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କର ଆଉ ନିଆଁରେ ଘିଅ ଢାଳିବା ପାଇଁ ଚେଷ୍ଟା କରନି ଆରେ ମନୁଆ ଆରେ ମାମୁ ହଉଛନ୍ତି ମୁରବୀ ଲୋକ ମୁରବୀ ଲୋକକୁ ଏମିତି ବ୍ୟବହାର କଲେ ଆରେ ଭଗବାନ ଆମର ଅମଙ୍ଗଳ ଚିନ୍ତା କରିବେ ରେ ମନୁଆ କିନ୍ତୁ ଭାଇ ତୁ କାହିଁକି ବ୍ୟସ୍ତ ହଉଛୁ ବୁଝିଲୁ ମନୁଆ ବାହାରେ ଭାଉଜ ଅପେକ୍ଷା କରୁଛନ୍ତି ତୁ ଗଲୁ ତୁ ତ ଭାଉଜ ପାଖକୁ ଯା ମୁଁ ବୋଉ ଆଉ ମାମୁଙ୍କୁ ବୁଝାଇଦେବି କିନ୍ତୁ ଭାଇ ମୁଁ କହିଲି ପରା ବୁଝାଇଦେବି ତୁ ଯା ଭାଉଜ ପାଖକୁ ଯା আরে বউ পিলাটি দিন তু কেতে অলি অজট সইছু না বউ আমি যা মাগিছু তু সবু আমার মনে পূরণ করে যাইছুল আজি মু তো পাখে হাত যোড়ি ভিক মাগুছি না বউ তু যে ঝিওটাকে আমি ঘরে রহবা পাই টিকে জায়গা দে না বউ কারণ ମୁଁ ପରା ତାକୁ କଥା ଦେଇଛି ତୁ କଥା ଦେଇ ସାରିଛୁ ଠିକ ଅଛି ତୁ ଯଦି କଥା ଦେଇ ସାରିଛୁ ମୁଁ ତ କଥା ରଖିବି ତାକୁ ଏ ଘର ଜାଗା ଦେବି ରହିବାକୁ ହେଲେ ମୋର 3ଟି ସର୍ତ୍ତ ଅଛି ଆଉ ସେଇ ସର୍ତ୍ତକୁ ତତେ ମାନିବାକୁ ପଡ଼ିବ ଦେଇପାରିବ ମତେ ସେଇ 3ଟି ସର୍ତ୍ତ ମାନିବି ନା ବୋଉ ସାବୁନ କିଏ ଘରେ ରହିବା ପାଇଁ ଟିକେ ଜାଗା ଦେଲେ ତୁ ଯାହା କହିବୁ ମୁଁ ତୋ କଥା ମାନିବି ନା ବୋଉ ମୁଁ ତୋ କଥା ମାନିବି ଠିକ ଅଛି ତାହେଲେ ମାନିବୁ ହଁ ସେମିତି ନୁହଁ ତୁ ଖାଲି କଥାରେ କହିଦେଲେ ମୁଁ କଣ ସେ କଥାଟା କହିଦେବି ତତେ ବୋଉ ନାଇଁ ତୁ ଗୋଟେ କାମ କର ମୋ ମଥା ଛୁଇଁ ତତେ ନିୟମ କରିବାକୁ ପଡ଼ିବ ଆଉ ତାପରେ ଯାଇ ସେ କଥା କହିବି ନା ଆରେ ଛୁଇଁରେ ଏ ମୋ ବାପ ମୋ ମଥାଟା ଛୁଇଁ ଦେ ଠିକ ଅଛି ନା ବୋଉ ମୁଁ ତ ମୁଣ୍ଡ ଛୁଇଁ ଶପଥ କରି କହୁଛି ତୁ ଯାହା କହିବୁ ମୁଁ ତୋ କଥା ସବୁ ମାନିବି ନା ବୋଉ ତୋ କଥା ସବୁ ମାନିବି ତାହେଲେ ଠିକ ଅଛି ତାହେଲେ ମୋ ପ୍ରଥମ ସର୍ତ୍ତ ହଉଛି ତୋ ନାଁରେ ଯେତେ ଗୋଟେ ସମ୍ପତ୍ତି ଅଛି ସେ ସମ୍ପତ୍ତି କି ମୋ ପୁଅ ମନୋଜ ନାଁରେ କରିବୁ
এইটা তো গোটে সাধারণ কথা। আরে মনুয়া হଉଛି ମୋ ସାନ ଭାଇ, ମୋର ସମ୍ପତ୍ତି କ'ଣ ଦରକାର? ମୁଁ ତ ଚାହୁଁଛି ସବୁ ସମ୍ପତ୍ତିର ମାଲିକ ମୋ ସାନ ଭାଇ ମନୁଆ ହଉ। এরে বাপা ভଣଜା ହଁ ତୁ ତ ମାଆକୁ ଭୁଲ ବୁଝିବୁନି। ନା, ନା। ତ ମା କହୁଛି ମାନେ କିଛି ଗୋଟେ କାରଣ ଥିବ। ତା ଛଡ଼ା ତୁ ଯାହା ବୋକୁ ବାହା ହେଇ ଆସିଛୁ ଏ ସେ ସାପ କି ବେଙ୍ଗ ଆମେ ତ କେହି ଜାଣିନୁ। ଫ୍ରେଣ୍ଡସ୍ ଆଉ ଏମିତିରେ ମୁଁ ଆପଣଙ୍କୁ ଦେଖେଇଲି ବଡ଼ ଭାଇ ସାନ ଭାଇ ମିଶି ସବୁ ଏମିତି ଯାତ୍ରା କରୁଥିଲୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।